ଏକ୍ସରସାଇଜ୍ ଆମ ଶରୀର ପାଇଁ ବହୁତ ଜରୁରୀ। ଆପଣମାନେ ମଧ୍ୟ ଏକ୍ସରସାଇଜ୍ କରୁଥିବେ, କିନ୍ତୁ ମୁଁ ଗୋଟେ ରିସର୍ଚ୍ଚ ବିଷୟରେ ପଢ଼ିଲି, ଭାବିଲି ଆପଣମାନଙ୍କୁ ସେ ବିଷୟରେ ଜଣେଇ ଦେବା ଦରକାର। ଏକ୍ସରସାଇଜ୍ ବିଷୟରେ ମଧ୍ୟ ଗୋଟିଏ ନିୟମ ରହିଛି ଆଉ ତାର କିଛିଟା ଫଲୋ କରିବାର ଶୈଳୀ ରହିଛି। ଆସନ୍ତୁ ଜାଣିବା। ଏକ୍ସରସାଇଜ୍ କରିବା ଦ୍ୱାରା ଆମର ଲାଭ କ'ଣ ହୁଏ? ସମସ୍ତେ ଜାଣିଛନ୍ତି, ଏକ୍ସରସାଇଜ୍ କରିବା ଦ୍ୱାରା ଆମର ସବୁତିକ ରକ୍ତ ସଞ୍ଚାଳନ ପ୍ରପର୍ ତରିକାରେ ହୁଏ। ରକ୍ତ ସଞ୍ଚାଳନ ଭଲ ରହିଲେ ଆମର ସବୁ ଅର୍ଗାନ ଗୁଡ଼ାକ, ମାଂସପେଶୀ ଗୁଡ଼ାକ ସୁଦୃଢ଼ ହୁଅନ୍ତି। ତା ସହିତ ଆପଣଙ୍କର ସ୍କିନ୍, ଆପଣଙ୍କର ହେୟାର, ଆପଣଙ୍କର ସବୁ ସେନ୍ସ ଅର୍ଗାନ ମଧ୍ୟ ଆକ୍ଟିଭ୍ ହେଇଯାଆନ୍ତି। ଏକ୍ସରସାଇଜ୍ର ବେନିଫିଟ୍ ଦ୍ୱାରା ଆପଣଙ୍କର ବଡ଼ିରେ ହାପି ହରମୋନ୍ ତିଆରି ହୁଏ। ହାପି ହରମୋନ୍ କ'ଣ ଆଉ ତା'ର ବେନିଫିଟ୍ କ'ଣ, ଆପଣମାନେ ଗୁଗଲ୍ କଲେ ନିଶ୍ଚୟ ଜାଣିପାରିବେ। ଏବେ ଆସନ୍ତୁ ଜାଣିବା ରିସର୍ଚ୍ଚ କ'ଣ କହୁଛି। ରିସର୍ଚ୍ଚ କହୁଛି, ଯେଉଁ ସମୟରେ ଆପଣମାନେ ଏକ୍ସରସାଇଜ୍ କରୁଛନ୍ତି, ସେହି ସମୟରେ ଆପଣଙ୍କର ଶରୀର ଭଲ ରହିଥିବା ଦରକାର, ଆପଣଙ୍କର ମନ ଭଲ ରହିଥିବା ଦରକାର। ଯଦି ଏକ୍ସରସାଇଜ୍ କରୁଥିବା ସମୟରେ ଆପଣଙ୍କର ମନ ଅନ୍ୟମନସ୍କ ଅଛି, ଆପଣ ଚିଡ଼ଚିଡ଼ ଅଛନ୍ତି, ଆପଣ ଉଦାସ ଅଛନ୍ତି, ଆପଣ କାହା ଉପରେ ବିରକ୍ତି ପ୍ରକାଶ କରୁଛନ୍ତି, ତାହେଲେ ସେ ଏକ୍ସରସାଇଜ୍ର ପ୍ରଭାବ ଆପଣଙ୍କ ଶରୀର ଉପରେ ଜଣାପଡ଼ିବନି। ଯଦି ଆପଣଙ୍କର ଶରୀର ଅସୁସ୍ଥ ଅଛି, ଜ୍ୱର ହେଇଛି, ଆପଣଙ୍କୁ ଆସ୍ମା ଅଛି, ଆପଣଙ୍କର ବିପି ଅଛି, ଆପଣଙ୍କର ଡାଇବେଟିସ୍ ଅଛି, ତାହେଲେ ମଧ୍ୟ ଏକ୍ସରସାଇଜ୍ର କ୍ରାଇଟେରିଆ ଚେଞ୍ଜ ହେଇଯାଏ। ସେ ରୋଗୀମାନଙ୍କ ପାଇଁ ସ୍ପେସିଫିକ୍ କେତେଟା ଏକ୍ସରସାଇଜ୍ ଅଛି, ସେଇଟାକୁ ଆପଣମାନେ କୌଣସି କୋଚ୍ ଠାରୁ ବୁଝିକରି ଆପଣମାନେ କରିବେ। ଯଦି ଏକ୍ସରସାଇଜ୍ର କୋଚ୍ ଠାରୁ ଆପଣ ନ ବୁଝିକରି କୌଣସି ବ୍ଲାଇଣ୍ଡଲି ଏକ୍ସରସାଇଜ୍ ଫଲୋ କରୁଛନ୍ତି ଆଉ ଆପଣଙ୍କର କୋମରବିଡ଼ିଟି ଡିଜିଜ୍ ଅଛି, ବିପି, ଡାଇବେଟିସ୍ ଭଳିଆ ବା ଆସ୍ମା ଭଳିଆ, ଆପଣ ଲଙ୍ଗ୍ ଟାଇମ୍ର କିଛି ମେଡ଼ିସିନ୍ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ଏକ୍ସରସାଇଜ୍ର ଫାଇଦା ମିଳିବ ନାହିଁ। ସ୍ପେସିଫିକ୍ ଏକ୍ସରସାଇଜ୍ କଲେ, ଫଲୋ କଲେ ତାହାର ବେନିଫିଟ୍ ଆପଣମାନଙ୍କୁ ମିଳିବ। ଯେଉଁମାନେ ହୋମ୍ ମେକର୍ ଅଟନ୍ତି, ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନେ ଚାହିଁଲେ ସକାଳ ବେଳା ଆରାମସେ ଏକ୍ସରସାଇଜ୍ କରିଦେଇପାରିବେ। ତାଙ୍କୁ ସ୍ପେସିଫିକ୍ ଟାଇମ୍ ବାହାର କରିବାକୁ ପଡ଼େ। ସେ ଟାଇମ୍ରେ ଆପଣମାନେ ନିଜକୁ 15ରୁ 20 ମିନିଟ୍ କ୍ୱାଲିଟି ଟାଇମ୍ ଦେଇ ସେ ସମୟରେ ଏକ୍ସରସାଇଜ୍କୁ ଆପଣମାନେ ନିଜ ଶରୀର ପାଇଁ ବେନିଫିସିଆଲ୍ ସାବିତ କରିଦେଇପାରିବେ। ଯଦି ଆପଣମାନେ ବାହାରକୁ କୁଆଡ଼େ କାମକୁ ଯାଉଛନ୍ତି, ଯେମିତିକି ଆପଣଙ୍କର ମର୍ଣ୍ଣିଂ ସିଫ୍ଟ ରହୁଛି କାମରେ, ବା ଆପଣମାନେ ଟିଚର୍ ଅଛନ୍ତି, ମର୍ଣ୍ଣିଂରୁ ବାହାରି ଯାଉଛନ୍ତି, ବା ବ୍ୟାଙ୍କରେ ସର୍ଭିସ୍ କରୁଛନ୍ତି, 10ଟାରୁ 4ଟା ଯାଉଛନ୍ତି, ତାହେଲେ ଯେଉଁମାନେ ମର୍ଣ୍ଣିଂରେ ଯାଉଛନ୍ତି, ସେମାନେ ଇଭିନିଂ ଏକ୍ସରସାଇଜ୍ ପାଇଁ ଅପ୍ଟ କରିଦେଇପାରିବେ। ଯେଉଁମାନେ 10ଟାରୁ 4ଟା ଯାଉଛନ୍ତି ବା ଡେରିରେ, ଟିକେ ଲେଟ୍ରେ ଅଫିସ୍ ଯାଉଛନ୍ତି, ସେମାନେ ମର୍ଣ୍ଣିଂ ଆଉ ଇଭିନିଂ ଦୁଇଟା ଯାକ ଏକ୍ସରସାଇଜ୍ ଫଲୋ କରିଦେଇପାରିବେ। ଏକ୍ସରସାଇଜ୍ କରିବାର ନିୟମ ହେଉଛି, ଯେଉଁ ସମୟରେ ଆପଣ ଏକ୍ସରସାଇଜ୍ କରୁଛନ୍ତି, ସେହି ସମୟରେ ଆପଣଙ୍କର ହେଭି ଫୁଡ଼୍ କିଛି ନଥିବ, ହେଭି ୱାଟର୍ ମଧ୍ୟ ଆପଣମାନେ ପିଇ ନଥିବେ, ଲାଇଟ୍ ହାଲକା ଫୁଲକା ଟିକେ ଲ୍ୟୁକ୍ ୱାର୍ମ ୱାଟର୍ ପିଇଥିବେ, ଆପଣଙ୍କ ପେଟ ଖାଲି ଥିବ, ୱାସରୁମ୍ ଯାଇକି ଆପଣ ପେଟ ଖାଲି କରିକି ପଳେଇ ଆସିଥିବେ। ତାପରେ ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ସେଟା ବେଶୀ ବେନିଫିଟ୍ ସାବିତ ହେଇଥାଏ। ସକାଳ ବେଳା ପ୍ରାୟତଃ ରିସର୍ଚ୍ଚର କହୁଛନ୍ତି, ମର୍ଣ୍ଣିଂ ୱାକ୍, ହାଲକା ଫୁଲକା ୟୋଗା, ହାଲକା ଫୁଲକା ମେଡିଟେସନ୍ ଆପଣଙ୍କର ବଡି ପାଇଁ ବେଶୀ ବେନିଫିଟ୍ ଦିଏ। ଯଦି ଆପଣମାନେ ଆଥଲେଟ୍ ଅଟନ୍ତି, ସ୍ପୋର୍ଟସରେ ଆକ୍ଟିଭିଟିରେ ପାର୍ଟ ନେଉଛନ୍ତି, ତାହେଲେ ଆପଣ 10ଟା 11ଟା ପରେ ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ବା ଯେଉଁ ଜିମ୍ରେ ଯାଇକି ଟ୍ରେନିଂ ନେଉଛନ୍ତି, ସେତେବେଳେ ଆପଣ କରିଦେଇପାରିବେ। କିନ୍ତୁ ଶୋଇବାରୁ ଉଠିବା ପରେ ସାଙ୍ଗେ ସାଙ୍ଗେ, ଯେଉଁ ସମୟରେ ଆମର ବ୍ରେନ୍ଟା ସୁପ୍ତ ଅବସ୍ଥାରେ ଥିଲା, ସାଙ୍ଗେ ସାଙ୍ଗେ ଜାଗ୍ରତ ହେଇଛି, ସେଇ ସମୟରେ ହେଭି ମସ୍କୁଲାର ଏକ୍ସରସାଇଜ୍ କରିବାଟା ଠିକ୍ ନୁହେଁ ଆପଣଙ୍କ ବଡି ପ୍ରତି। ହୁଏତ ତାର ସାଇଡ୍ ଇଫେକ୍ଟ ମଧ୍ୟ ଦେଖାଦେଇପାରେ। ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ମଧ୍ୟ ଶୁଣିଥିବେ, ଯଦି ଆପଣ କିଛି ହେଭି ଏକ୍ସରସାଇଜ୍ କରୁଛନ୍ତି ଆଉ ଆପଣଙ୍କର ବଡି ତାକୁ ସପୋର୍ଟ କରୁନି, ଆପଣଙ୍କର ଜୋର ଜୋରେ ହାର୍ଟବିଟ୍ ହେଉଛି ବା ଲଙ୍ଗସ୍ ଆପଣଙ୍କର ଜୋରେ ଇନହେଲ୍ କରୁଛି ଆଉ ଏକ୍ସହେଲ୍ କରୁଛି, ତାହେଲେ ମଧ୍ୟ ଆପଣଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଇପାରେ। ଆପଣମାନେ ଜାଣିଛନ୍ତି। ସେସବୁ ବିଷୟରେ ରିସର୍ଚ୍ଚର ମାନେ କହୁଛନ୍ତି, ଯେଉଁ ସମୟରେ ଆପଣଙ୍କର ବଡିରେ କିଛି ଡିଜିଜ୍ ଅଛି ବା ଆପଣ ସୁସ୍ଥ ଅଛନ୍ତି ବା ଆପଣ ବୁଢ଼ା ଅଟନ୍ତି ବା ଆପଣ ୟଙ୍ଗ ଅଟନ୍ତି ବା ଆପଣ ଛୋଟ ଛୁଆ ଅଟନ୍ତି, ମର୍ଣ୍ଣିଂ ଟାଇମ୍ରେ ସବୁବେଳେ ହାଲକା ଫୁଲକା ଏକ୍ସରସାଇଜ୍, ୱାକିଂ ଆଉ ୟୋଗା, ମେଡିଟେସନ୍ ହିଁ କରନ୍ତୁ। ମସଲ୍ ଷ୍ଟ୍ରେନ୍ଥେନିଂ, ଷ୍ଟ୍ରେଚିଂ କରିବାର ଅଛି, ଜଗିଂ କରିବାର ଅଛି, ତାହେଲେ ଆପଣମାନେ ଇଭିନିଂ ଟାଇମ୍ରେ ବା 4ଟା ପରେ ଆପଣମାନେ କରିଦେଇପାରିବେ, ଯେଉଁ ସମୟରେ ସୂର୍ଯ୍ୟଙ୍କର କିରଣ ଟିକେ ଶାନ୍ତ ହେଇ ହେଇ ଆସୁଥିବ। 6ଟା ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ 4ଟାରୁ 6ଟା ଭିତରେ ଆପଣମାନେ ରନିଂ ହେଲା, ଜଗିଂ ହେଲା, ଜମ୍ପିଂ ହେଲା, ସେ ସମୟରେ ଆପଣ କରିଦେଇପାରିବେ। ଆପଣମାନେ ଜାଣି ବି ଥିବେ, ପ୍ରାୟତଃ ଡକ୍ଟରମାନେ ରେକମେଣ୍ଡ କରନ୍ତି ଛୁଆମାନଙ୍କୁ ଆଉ ଓଲ୍ଡ ଏଜ୍ ମାନଙ୍କୁ ଇଭିନିଂ ଟାଇମ୍ରେ ଯାଇକି ପାର୍କରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। କାହିଁକି? କାହିଁକି ନା ଯେଉଁ ସମୟରେ ଆମର ଇଭିନିଂ ଟାଇମ୍ରେ ଆମର ପୁରା ଦିନର ଏନର୍ଜିଟା ଆମ ବଡ଼ିରେ ଷ୍ଟୋର୍ ହେଇକି ରହିଥିବ, ସେଇ ସମୟରେ ହିଁ ଆପଣଙ୍କର ଏନର୍ଜିକୁ ରିଲିଜ୍ କରିବା ପାଇଁ ଆପଣ ପାର୍କ ଯାଉଛନ୍ତି, ଖେଳୁଛନ୍ତି, ପିଲାମାନଙ୍କୁ ଆକ୍ଟିଭିଟିଜ୍ କରିବା ପାଇଁ କୁହାହେଉଛି କିମ୍ବା ଓଲ୍ଡ ଏଜ୍ରେ ଲୋକମାନଙ୍କୁ ପାର୍କରେ ଟାଇମ୍ ସ୍ପେଣ୍ଡ କରିକି ଲାଫିଂ ହେଲା କିମ୍ବା ଆପଣଙ୍କର କ୍ୱାଲିଟି କନଭରସେସନ୍ ହେଲା, କଲିଗମାନଙ୍କ ସହିତ ଦେଖା ହେବା ହେଲା, ସେଇ ସମୟରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେଇଟା ଆପଣଙ୍କ ବଡି ପାଇଁ ବେଶୀ ବେନିଫିଟ୍ ସାବିତ ହେଇଥାଏ। ଯେଉଁ ସମୟରେ ଆପଣମାନେ ଏକ୍ସରସାଇଜ କରୁଛନ୍ତି, ତା ପୂର୍ବରୁ କିଛିଟା ୱାର୍ମ ଅପ୍ କରିଦେବା ଦରକାର ବା ନିଜ ଶରୀରକୁ ପୂର୍ବରୁ ଟିକେ ପ୍ରସ୍ତୁତ କରିଦେବା ଦରକାର। ତାହେଲେ ଏକ୍ସରସାଇଜ କରିବା ସମୟରେ ଆପଣଙ୍କର ବଡିକୁ ବେଶୀ ବେନିଫିଟ୍ ଦେବ। ତା ସହିତ ବୈଜ୍ଞାନିକମାନେ କହୁଛନ୍ତି, ଆପଣଙ୍କର ଶରୀର, ତାର ଗଠନ, ତାର ଆପଣଙ୍କର ବୟସ, ତା ସହିତ ଆପଣଙ୍କର କେଉଁ ସମୟରେ ଆପଣ ଏକ୍ସରସାଇଜ କରିବାକୁ କମ୍ଫର୍ଟେବଲ୍ ଅଟନ୍ତି ବା ଆପଣଙ୍କର କମ୍ଫର୍ଟ ଜୋନ୍ର କେଉଁ ସମୟଟା ଅଛି, 24 ଘଣ୍ଟା ଭିତରୁ ଆପଣ କେଉଁ ସମୟରେ ନିଜକୁ ହାଲକା ମେହସୁସ କରୁଛନ୍ତି, ଆପଣ ଏକ୍ସରସାଇଜ କରିଦେଇ ପାରିବେ ସେ ସମୟ। ତା ସହିତ ଆପଣଙ୍କର କ'ଣ ନିୟମ ରହିଛି ଶରୀରର, ଯେମିତିକି ମୋତେ ହେଭି ଏକ୍ସରସାଇଜ କରିବାକୁ ପସନ୍ଦ ଅଛି, ତେଣୁକରି ମୁଁ ହେଭି ଏକ୍ସରସାଇଜ କରୁଛି। ଯଦି ଆପଣମାନଙ୍କୁ ଲାଇଟ୍ ଏକ୍ସରସାଇଜ ପସନ୍ଦ ଅଛି, ତାହେଲେ ଆପଣମାନେ ଲାଇଟ୍ ଏକ୍ସରସାଇଜ କରିଦେଇ ପାରିବେ। ଏକ୍ସରସାଇଜ କରିବା ସମୟରେ ଆପଣଙ୍କର ମନଟା ସ୍ଥିର ଆଉ ଖୁସି ରହିବା ଦରକାର ଆଉ ଆପଣଙ୍କର ଶରୀର ମଧ୍ୟ ସପୋର୍ଟ କରୁଥିବା ଦରକାର। ବ୍ୟାୟାମ ଆପଣମାନେ ନିଶ୍ଚୟ କରନ୍ତୁ, କାହିଁକି ତାର ଶରୀର ପ୍ରତି ବହୁତ ସାରା ବେନିଫିଟ୍ ରହିଛି। ବ୍ୟାୟାମ ସମସ୍ତଙ୍କୁ କରିବା ପାଇଁ ମଧ୍ୟ ଗୋଟେ ନିୟମ ବନାନ୍ତୁ। ଆପଣଙ୍କର ଘରେ କରନ୍ତୁ କିମ୍ବା ବାହାରେ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କର ହଜବେଣ୍ଡ ୱାଇଫ୍ ଅଛନ୍ତି, ମିଶିକି ମଧ୍ୟ ଏକ୍ସରସାଇଜ କରିଦେଇ ପାରିବେ। ଯଦି ଆପଣଙ୍କର ଘରେ ଓଲ୍ଡ ଏଜ୍ର କିଏ ଅଛନ୍ତି ପ୍ୟାରେଣ୍ଟ, ତାଙ୍କୁ କୁହନ୍ତୁ ଟିକେ ୱାକିଂ ଏକ୍ସରସାଇଜ କରିବା ପାଇଁ, ଚଲାବୁଲା କରିବା ପାଇଁ। ତାହେଲେ ମଧ୍ୟ ତାଙ୍କ ଦେହ ଫୁର୍ତ୍ତି ରହିବ। ବ୍ୟାୟାମ ସମସ୍ତେ କରିବା ଉଚିତ ଆଉ ଗୋଟେ ନିୟମରେ କରିବା ଉଚିତ। ଯଦି ଆପଣମାନେ ବ୍ୟାୟାମ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ପ୍ରପର କୋଚ୍ ଠାରୁ ବା ଟ୍ରେନର ଠାରୁ ଶିଖିକରି ଗୋଟେ ଏକ୍ସରସାଇଜକୁ ଫଲୋ କରି ନିୟମିତ ଭାବରେ କରନ୍ତୁ। ଯଦି ନିୟମିତ ଭାବରେ ଆପଣ ଗୋଟିଏ ନିୟମରେ ଏକ୍ସରସାଇଜ କରୁଛନ୍ତି, ତାହେଲେ ଆପଣଙ୍କ ଶରୀର ପାଇଁ ସେଟା ବେଶୀ ବେନିଫିଟ୍ ହେଇଥାଏ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଟନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିଜ ଆଉ ନିଜ ପରିବାରର ଧ୍ୟାନ ରଖନ୍ତୁ।